ବାପା ବୋଉ ଟିଭିରୁ ଖବରଟା ଶୁଣି ସାରିବା ପରେ ଲୋକମାନେ ଏକଦମ ଉତ୍ତେଜିତ ହେଇଯାଇଛନ୍ତି। ଯେକୌଣସି ସମୟରେ ସେମାନେ ସେଠି ପହଞ୍ଚି ଯାଇପାରନ୍ତି। ବାପା ଏତେ ବଡ଼ ଗୋଟାଏ ଘଟଣା ଘଟିଗଲା, କିନ୍ତୁ ଆପଣ ଜାଣିପାରିଲେନି କି? ହଁ ଜାଣିବେ କେମିତି, ଘର ଠିକ ପରେ କୁମ୍ଭୀର ମାନେ ମାନେ ତ ଅତି ସହଜ। ତୁ ଏସବୁ କରିଛୁ ଜୀବନ, ବାପାଙ୍କ ସମତର ସୁଯୋଗ ନେଇ ସିଟ୍ ଫୋଲ୍ କପାଲ ଖୋଲି ତୁ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଠକି ନେଇଛୁ। ଆରେ ତୁ ମଧ୍ୟ ବିଶ୍ୱାସ କରୁଛୁ? ଏ ଜୀବନ, ଆରେ ମୋ ପାଇଁ ମୋ ବାପା, ମୋ ବାପା ମୋ ପାଇଁ ଦେବତାଙ୍କ ଠୁ ବି ବଡ଼ରେ। ଆରେ ମୁଁ ତାଙ୍କ ବିଶ୍ୱାସକୁ ହତ୍ୟା କରିବି, ଏକଥା ତୁ ଭାବିପାରୁଛୁ କେମିତି? ଥାଉ, ସେ ବେକାରୀ କଥା ବନ୍ଦ କରି ଟଙ୍କା ବାହାର କର। ଲୋକଙ୍କୁ ଟଙ୍କା ସୁତି ବାପାଙ୍କୁ ମୁକ୍ତ ହୁଅନ୍ତୁ ବା ତୁ ଏତେ ବଡ଼ କୃତଜ୍ଞ। ମୁଁ ଗୋଟେ ଅନାଥ ପିଲା ବୋଲି ବାପା ତୋତେ ପାଳି ପୋଷି ବଡ଼ କଲେ, ଭଉଣୀର ଭଲ ପାଇଁ ଦେଖି ଜ୍ୱାଇଁ କରିବା ପାଇଁ ନିଷ୍ପନ୍ନ ନେଲେ, ହେଲେ ତୁ ନାଇଁ ରେ ଜୀବନ, ମୁଁ କେବେ କୃତଜ୍ଞ ହେଇପାରିବିନି। ଏ ଜୀବନ, ଆରେ ମୋ ଦେହର ପ୍ରତ୍ୟେକଟି ରକ୍ତବିନ୍ଦୁ ସତ୍ୟବ୍ରତ ମହାପାତ୍ରଙ୍କ ଅନ୍ନରେ ତିଆରି, ମୋ ହୃଦୟର ପ୍ରତ୍ୟେକଟି ସ୍ପନ୍ଦନ ସତ୍ୟବ୍ରତ ମହାପାତ୍ରଙ୍କର ଗୁଣକୀର୍ତ୍ତନ କରୁଛି। ଏ ଜୀବନ, ଆରେ ତୁ କହିବୁ ଯଦି ତୋ ବିଶ୍ୱାସ ପାଇଁ ମୋ ମୁଣ୍ଡ କାଟି ତୋ ଆଖି ସାମ୍ନାରେ ରଖିଦେବାକୁ ମୋ ମନରେ ଟିକେ ହେଲେ ଦ୍ୱିଧା ନାହିଁ। ହଉ, ଏମିତି କଥା କହି ତୁ ବାପାଙ୍କୁ ଠକି ଦେଇପାରୁ, ହେଲେ ମତେ ନୁହଁ, ଟଙ୍କା ବାହାର କର କହୁଛି। ଭଲରେ କହୁଛି, ଟଙ୍କା ବାହାର କର। ଆରେ ଜୀବନ, କି ଟଙ୍କା କ'ଣ ତୁ ମତେ ତୁ କାହିଁକି ଘର ଛାଡି ଚାଲିଯିବୁ? ଏ ଘର ଛାଡି ଯଦି କାହାକୁ ଯିବାକୁ ହୁଏ ତାହେଲେ ମୁଁ ଚାଲିଯିବି। ଜୀବନ, ମୁଁ ତ ବାହାରର ମଣିଷଟା, ଦୋଲକାଇ ପବନ ଭଳି ଏ ଘର ଭିତରକୁ ମୁଁ ପଶି ଆସିଥିଲେ ଏ ଘର ପାଇଁ ମୁଁ ପୁଣି କାଳବୈଶାଖୀ ହେବି କାହିଁକି? ତୁ କ'ଣ କହିଯାଉଛୁ? ତୁ ଏ ଘର ଛାଡ଼ି ତୋ ବାପା ବୋଉଙ୍କୁ ଛାଡ଼ି ଚାଲିଯିବୁ? ଓ, ମୁଁ ତ ଦେଖୁଛି ଇସୁ ପାଇଁ ତୋର ଭାରି ଦରଦ। ମୁଁ ତ ଭାବୁଛି ତୋ ପାଳିତ ପୁଣି ଇଏ ହଉଛି ତୋ ଉପପତିର ସନ୍ତାନ। ଆରେ ଯୋଉ ମା ତତେ ମଣିଷ କରିବା ପାଇଁ ମାଟି କାଦୁଆରେ ଘାଣ୍ଟି ହେଇ ତା ଜୀବନକୁ ବର୍ବାଦ କରିଦେଲା, ତୁ ସେଇ ମାର ଚରିତ୍ରକୁ ସନ୍ଦେହ କରୁଛୁ? ବାହାରେ ପୁଅ ବା ଏ ଯିବ। ଆରେ ତୁ ମତେ ଧିକାର କଲୁ, ମୋ ଉପରକୁ ହାତ ଉଠେଇଲୁ, ମୁଁ ଟିକେ ଦୁଃଖ କରୁଛି ବୋଲ, କିନ୍ତୁ ତୁ ଆମ ବୋଉର ଚରିତ୍ରକୁ ସନ୍ଦେହ କରିବୁ ଏକଥା ମୁଁ ଜମା ସହିପାରିବିନି। ଯେ କ'ଣ କରିବୁ ବା କ'ଣ କରିବା ତୁ? ତୁ ଆମକୁ ଭିକାରୀ ସଜେଇଛୁ, ଆଉ ତୋରି କଥାର ଭରସା କରି ବାପା ଫାଇଲେ ଦସ୍ତଖତ କରିଦେଲେ, ତୁ ବାପାଙ୍କ ବିଶ୍ୱାସରେ ବିଷ ଦେଇଦେଲୁ। ଆବେ ମୋ ଭୁଲ ପାଇଁ ତୁ ଇସୁକୁ ଦାୟୀ କରୁଛୁ କାହିଁକି? ଏଥିରେ ତାର ଦୋଷ ରହିଲା? ତା ଦୋଷ ଆପଣଙ୍କୁ କେହି ଦେଖାଯିବନି, କାହିଁକି ନା ଜ୍ୱାଇଁ କରିବା ପାଇଁ ନିଷ୍ପତ୍ତି ନେଇଛ, ଆଉ ଚିନ୍ତା କରି ଲାଭ କ'ଣ? ସେଠାରେ ପୋଲିସ ହାତରେ ବନ୍ଧା ହେଇ ଜେଲ୍ ଯିବ। ମୁଁ ଜେଲ୍ ଯାଏ, ଫାଶୀ ବି ପାଏ, ହେଲେ ଗୋଟାଏ ନିର୍ଦ୍ଦୋଷ ଦଣ୍ଡ ନ ପାଅ। ମୁଁ ତ ଦେଖୁଛି ଇସୁ ପାଇଁ, ମାନେ ମୁଁ ତ ଭାବୁଛି ଆପଣ ଜାଣିଶୁଣି ଚିଟ୍ ଫଣ୍ଡ କପାଲ ଖୋଲି ଏ ଇସୁକୁ ସବୁ ଟଙ୍କା ଦେଇଛନ୍ତି, କାହିଁକି ନା ଜେଲ୍ରୁ ଫେରିଲା ପରେ ଭାରି ଆରାମରେ ରହିବ। ବାପା ଜୀବନ, ମୋ ସାନ ଭାଇ ମୋତେ ସନ୍ଦେହ କରୁଛି, ଭୁଲ ବୁଝୁଛି, ବୁଝୁ, ହେଲେ ବାପା ମୁଁ ଏ ଘର ଛାଡ଼ି ମୋ ବାପା ମାଆଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ଯିବି ବାପା, ଟଙ୍କା ଯୋଗାଡ଼ କରିବା ପାଇଁ ଯିବି, ଆଉ ସେଥିପାଇଁ ଦରକାର ପଡ଼ିଲେ ମୁଁ ନିଜକୁ ନିଜେ ମୁଁ ବିକ୍ରି କରିଦେବି ବାପା। ହେଲେ ମୋ ବାପା ମାଆଙ୍କୁ ମୁଁ ଯେମିତି ହେଲେ ଋଣମୁକ୍ତ କରିବି। ନାଇଁ ରେ ପାଗଳା, ଆମ ପରିସ୍ଥିତି ପାଇଁ ଏ ଜୀବନ ତତେ ଦୋଷ ଦଉଛି, ତୁ କହିଲୁ ଏସବୁ କ'ଣ ଆମେ ସହିପାରିବୁ? ବରଂ ଭଲ ହବ ତୁ ତୁ ଏ ଘର ଛାଡ଼ି ଚାଲି ଯାଇଛୁ, ଯା ତତେ।